नमस्कार गंजम समाचार को स्वागत करुछि मुरस्मिता सुनंतु जीरो मुख्य खबर जमीरो किणाबिका नै सरकारी दर धार्य सकासे जिल्ला स्तरीय बैठक जिल्लापाल विजय अमृत कुलांगीक अध्यक्षतारे भिडियो कन्फरेन्सिंग जरियारे अनुष्ठित होइजैछि। दुई वर्षकु थरे आगत हेउथिबा एहि बैठकरे जिल्लापाल श्री कुलांगी अवगत कराइथिले जे मध्यवित्त परिवार जेपरि जमि किणिपारिब सम्भव हेब ताहाकु दृष्टिरे रखि दर वृद्धि करिबाकु प्रबताइथिले। आसंता आर्थिक वर्ष एप्रिल 2021 मसिया ठारु अप्रिल 2023 मसिया मध्यरे जमीर किणाबिका उपरे चाहिदा अनुसारे सरकारी धार्य निमन्ते जिल्लापाल गुरुत्व आरोप करिथिले। स्थानीय तहसीलदार ओ उपनिबन्धकक मिलित भावे क्षेत्र अंचल गस्त करि से अंचलर स्थितिकु लक्ष्य करि उपखण्ड स्तरीय उपजिल्लापालक अनुमति नेबा परे जिल्ला दिबन्धक जिल्लापाल ओ अतिरिक्त जिल्लापालक स्वीकृति सह चूड़ान्त अनुमोदन पाई इन्स्पेक्टर जेनेराल रजिस्ट्रेशन एवं बोर्ड अफ रेभेन्यू पाखकु पठाइबाकु पड़िबो। अनुमोदन लाभ परे जिल्ला स्तर रे एहा लागू करा जिवो। एसबु कार्य तुरंत शेष करी सरकारी राजस्व वृद्धि दिगरी सहायक हेबा निमन्ते जिल्लापाल निर्देश देइछन्ती। चाहिदा मुताबक दर धार्य करा जिवो किंतु चाहिदा नथिले मध्य अति कमरे पूर्व दर ठारु शतकड़ा 10% नियम अनुजाई अधिका हेबो। प्रति ब्लॉक स्तर रे समीक्षा करी दर स्थिर करा जिवो। सहरांचल सीमा वृद्धि होतिबा हेतु जमीर दर वृद्धि होतिबा अधिकारी माने अवगत कराइथिले। 2018 रे सरकार निर्देशनामा प्रकारे केते परिमाणर वृद्धि करिवे सेई नियम को कड़ाकड़ी भावे पालन करी दर वृद्धि करा जिवो। नियम ठारु अधिक दर धार्य करागले भविष्यतरे अनेक असुविधा देखा जिवो। तेणु एथिप्रति दृष्टि देई वाणिज्यिक प्रतिष्ठान रास्ता एवं जातीय राजपथ इत्यादि को दृष्टि रे रखि स्थानीय लोकंक मतामत को प्राधान्य देई एवं रेकर्ड भुक्त करी दर धार्य करिबाकु अतिरिक्त जिल्लापाल राजस्व अमिय कुमार साहू मत व्यक्त करथिले। बैठक रे ब्रह्मपुर उपजिल्लापाल वाई कीर्ति भाषण छत्रपुर उपजिल्लापाल प्रिय रंजन पृष्टि जिल्ला निबंधक विषम रथ और संपृक्त विभागीय अधिकारीगण और वीडियो कॉन्फ्रेंसिंग रे समस्त तहसीलदार निबंधक अधिकारीगण उपस्थित थिले। ब्रह्मपुर खूब शीघ्र प्रतिष्ठा हेबो विमान बंदर सूचना देले ब्रह्मपुर सांसद। ବରହମପୁର ଏୟାରପୋର୍ଟ କଥା କହୁଛନ୍ତି ବରହମପୁର ଏୟାରପୋର୍ଟ ପାଇଁ ବହୁ ଆଗରୁ ପ୍ରପୋଜାଲ୍ ବଢ଼ୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅବଗତ ଅଛନ୍ତି ଏବଂ ବାରମ୍ବାର କେନ୍ଦ୍ର ମଧ୍ୟ ଅନୁରୋଧ କରାଯାଇଥିଲା କିନ୍ତୁ କେନ୍ଦ୍ର ସରକାର କେନ୍ଦ୍ର ସରକାର ବର୍ତ୍ତମାନ ବିଭିନ୍ନ ଆଳ ଦେଖିକି ତାକୁ କାର୍ଯ୍ୟକାରୀ ନକରି ରଖିଥିଲେ କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ପ୍ରଚେଷ୍ଟାରେ ବର୍ତ୍ତମାନ ଅର୍ଡ଼ର କରିଦେଇଛନ୍ତି ଜିଲ୍ଲା କର୍ତ୍ତୃପକ୍ଷ ସେ ତୁରନ୍ତ ଗୋଟାଏ ଜାଗା ଚିହ୍ନଟ କରିବା ପାଇଁ ଏବଂ ଜିଲ୍ଲା କର୍ତ୍ତୃପକ୍ଷ ମଧ୍ୟ ଉପଯୁକ୍ତ ଜାଗା ଚିହ୍ନଟ ହୋଇଗଲାଣି ଏବଂ ବହୁତ ଜଲ୍ଦି ବରହମପୁର ଏୟାରପୋର୍ଟ ତା'ର ଯେଉଁ ରୂପରେଖ ନେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଅବଗତ ଅଛନ୍ତି ଏବଂ ଯେଉଁମାନେ ଏଥିସହିତ ଜଡ଼ିତ ଅଛନ୍ତି ଅନ୍ୟାନ୍ୟ କର୍ତ୍ତୃପକ୍ଷମାନେ ସେମାନଙ୍କ ଦ୍ୱାରା ଯେଉଁ ପ୍ରକାର ଆମର ଯେଉଁ ଆଲୋଚନା ହୋଇଛି ସେଥିରେ ସମ୍ପୂର୍ଣ୍ଣ ଭାବରେ ବରହମପୁର ଏୟାରପୋର୍ଟ ଯାହାକି ସମସ୍ତେ ଚାହୁଁଛନ୍ତି ମାନ୍ୟବର ବିଧାୟକ ବିକ୍ରମ ବାବୁ ଏବଂ ଦୁଇ ଜଣ ଯାକ ଭୁବନେଶ୍ୱର ଗସ୍ତ ଯାଇଥିଲୁ ଏୟାରପୋର୍ଟ ବହୁତ ଜଲ୍ଦି କାର୍ଯ୍ୟକାରୀ ହେବାକୁ ଯାଉଛି ଏ ଉପରେ ଅତି ଖୁସିର ଖବର ବରହମପୁର ଏବଂ ଦକ୍ଷିଣ ବ୍ରହ୍ମପୁରୀ ବିମାନ ବନ୍ଦର ସ୍ଥାପନ ନେଇ ଆଜି ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ବ୍ରହ୍ମପୁର ସାଂସଦ ଓ ବିଧାୟକ। ବିଭିନ୍ନ ସଂଗଠନ ତରଫରୁ ବ୍ରହ୍ମପୁରରେ ଏକ ବିମାନ ବନ୍ଦର ସ୍ଥାପନ ନିମନ୍ତେ ବାରମ୍ବାର ଅଭିଯୋଗ କରିଆସିଥିଲେ କିନ୍ତୁ ବହୁ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପ୍ରକାରେ ଗଞ୍ଜାମବାସୀଙ୍କ ନିମନ୍ତେ ବିମାନ ବନ୍ଦର ସ୍ଥାପନ ନିମନ୍ତେ ସ୍ଥାନ ନିରୂପଣ ପାଇଁ ବ୍ୟବସ୍ଥା ଚାଲିଅଛି ଓ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି ଆଜି ଗଣମାଧ୍ୟମକୁ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଓ ବିଧାୟକ ବିକ୍ରମ ପଣ୍ଡା ସୂଚନା ଦେଇଛନ୍ତି। ଏହାସହ ଗଞ୍ଜାମ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସଂକଳ୍ପବଦ୍ଧ ତେଣୁ ଜନସାଧାରଣ ବିଚଳିତ ଓ ବିଭ୍ରାନ୍ତ ନ ହେବା ନିମନ୍ତେ
ଅନୁରୋଧ କରିଛନ୍ତି। ବିମାନବନ୍ଦର ହେବା ପାଇଁ ଦାବି ହେବା ପୂର୍ବରୁ ସରକାର ପଦକ୍ଷେପ ନେଇଛନ୍ତି, ସେଇଟା ଆପଣମାନଙ୍କ ପାଖରେ ପହଞ୍ଚି ପାରୁନଥିଲା, ସେଥିପାଇଁ ଆମେ ବାଧ୍ୟ ହୋଇ ଆଜି ଆପଣମାନଙ୍କ ପାଖରେ ପ୍ରକାଶ କରିବା ପାଇଁ ବାଧ୍ୟ ହେଲୁ। କାରଣ ଆମେ ଦେଖୁଛୁ ପ୍ରତ୍ୟେକ ଦିନ ଖବରକାଗଜରେ କିଛି ସଂଗଠନ ଗୋଟେ ସଂଗଠନ ବାହାରିକି ଏୟାରପୋର୍ଟ ପାଇଁ ଡିମାଣ୍ଡ କରୁଛନ୍ତି, ଏବଂ ସିଏ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଯେଉଁମାନେ ଜନପ୍ରତିନିଧି ଅଛନ୍ତି ଗଞ୍ଜାମ ଜିଲ୍ଲାର ସମସ୍ତଙ୍କୁ ବ୍ୟତିବ୍ୟସ୍ତ କରୁଛି। କାରଣ ଏ ବିଷୟରେ ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାୟକ ସାଂସଦ ବିଜେଡି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଆଜିଠାରୁ ଅର୍ଥାତ୍ ସୋମବାରଠାରୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ବରିଷ୍ଠ ନାଗରିକଙ୍କୁ କୋଭିଡ୍ ଟିକା ନେଇଛନ୍ତି। ଆଜି ସ୍ଥାନୀୟ ବୈକୁଣ୍ଠନଗର ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ବ୍ରହ୍ମପୁର ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦାର, ଉପଜିଲ୍ଲାପାଳ ବିକୀର୍ତ୍ତି ଭାସନ, ଜିଲ୍ଲା ଚିକିତ୍ସା ଅଧିକାରୀ ଡାକ୍ତର ଉମାଶଙ୍କର ମିଶ୍ର, ପିଏଚ୍ଏମ୍ ମଳୟ କୁମାର ବିଶ୍ୱାଳ, ସ୍ୱାସ୍ଥ୍ୟ କେନ୍ଦ୍ର ପରିଚାଳନା ସଂସ୍ଥାର ନିର୍ଦ୍ଦେଶକ ସୁରେଶ ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଆଜିଠାରୁ ବ୍ରହ୍ମପୁର ସହରରେ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ସମେତ ଆସ୍କା ରୋଡ୍ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକା ଦିଆଯିବ। ଏହା ବ୍ୟତୀତ ଜିଲ୍ଲାରେ ଆସ୍କା ଛତ୍ରପୁର ଭଞ୍ଜନଗର ଉପଖଣ୍ଡସ୍ତରୀୟ ହସ୍ପିଟାଲରେ ଟିକା ଦିଆଯାଉଛି। ସେହିଭଳି ଜିଲ୍ଲାର ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଟିକା ଦିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସରକାରୀ ମେଡିକାଲ ବ୍ୟତୀତ ଜିଲ୍ଲାରେ ଗୋଟିଏ ଘରୋଇ ମେଡିକାଲକୁ ଟିକା ପ୍ରଦାନ ପାଇଁ ଅନୁମତି ଦିଆଯାଇଛି। ତେବେ ଟିକା ଗ୍ରହଣ ପାଇଁ ବରିଷ୍ଠ ନାଗରିକମାନେ ଅନ୍ଲାଇନ୍ ଓ ଅଫ୍ଲାଇନ୍ ମାଧ୍ୟମରେ ନିଜର ନାମ ପଞ୍ଜୀକରଣ କରିପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ତ ଆଜି ଆମେ ଏଠି ଗୋଟେ ଏକ ଗଞ୍ଜାମର ଇନୋଗ୍ରେସନ୍ ଭାବେ ଏଠି ଆଜି ଏ ପ୍ରୋଗ୍ରାମ ଆମେ ଆୟୋଜିତ କରିଥିଲୁ। ଆଉ ଏବେ ଆପଣ ଦେଖୁଛନ୍ତି କେତେ ମାନେ ଉତ୍ସାହ ସହିତ ଆମର ସିନିୟର ସିଟିଜନ୍ସ ସେମାନେ ଆସିଛନ୍ତି ଆଉ ନିଜର ରେଜିଷ୍ଟ୍ରେସନ୍ କରୁଛନ୍ତି ଆଉ ଟିକା ନେବା ପାଇଁ ପୁରା ଏଠି ଆସିଛନ୍ତି। ତ ତାଙ୍କ ଭିତରେ କିଛି ଡର ନାହିଁ, କୋଭିଡ୍ ଭ୍ୟାକ୍ସିନ୍କୁ ନେଇକି କିଛି ସନ୍ଦେହ ନାହିଁ, କିଛି ଡାଉଟ୍ ନାହିଁ। ତ ସମସ୍ତେ ପ୍ରୋଆକ୍ଟିଭଲି ଆସିଛନ୍ତି। ତ ମୁଁ ଭାବୁଛି ଗଞ୍ଜାମରେ ଆମକୁ ଭଲ ରେସ୍ପନ୍ସ ମିଳିବ ଔର କେମିତି ପ୍ରପର ଆମେ ଟିକାକରଣ କରିବେ ଡିସିପ୍ଲିନ ସହିତ ତା ଉପରେ ଆମେ ସବୁ ସେଣ୍ଟରରେ ଆମେ କାମ କରିଛୁ ବର୍ତ୍ତମାନ। ସାର୍ କେତେ ଜଣ କ'ଣ ସେମିତି କିଛି ଇଏ କରା ଚିହ୍ନଟ କରାଯାଇଛି ସାର୍, କେତେ ଜଣ ଅଛନ୍ତି? ନାଇଁ ଆମର ସେଣ୍ଟରର ମାନେ ଦେଖ ମିନିମମ୍ ଆମେ ତ ଗୋଟେ ସେଣ୍ଟର ପାଇଁ 100 ଲୋକକୁ ଆମେ ମୋବିଲାଇଜ୍ କରିବୁ। ଏହାର ଦୁଇ ଟାଇପ୍ ଅଛି, ମାନେ ଏଠି ଅନ୍ ଦ ସ୍ପଟ୍ ବି ରେଜିଷ୍ଟ୍ରେସନ୍ କରିଛୁ, ଆଧାର କାର୍ଡ଼ ଆମେ ମ୍ୟାଣ୍ଡେଟରୀ କରିଛୁ ଯଦି ତାଙ୍କର ଏଜ୍ ଦେଖିବା ପାଇଁ, ଆଉର୍ ସେମାନେ ନିଜ ବି କୋୱିନ୍ ସଫ୍ଟୱେୟାର ମାଧ୍ୟମରେ ବି ରେଜିଷ୍ଟ୍ରେସନ୍ କରିପାରିବେ। ତ ଏଠି ବି ପ୍ରପର ତାଙ୍କ ପାଇଁ ବାକି ସବୁ ସୁବିଧା ଆରେଞ୍ଜ କରାଯାଇଛି, ରେଜିଷ୍ଟ୍ରେସନ୍ ସୁବିଧା, ତାପରେ ଟିକା ସୁବିଧା, ଭ୍ୟାକ୍ସିନ୍ ସେଣ୍ଟର ଅଛି, ଆଉର୍ ତାପରେ ରେଷ୍ଟ ରୁମ୍। ତ ଏସବୁ ଆମେ ଦେଖିଛୁ, ସ୍ପେଶାଲି ଏବେ ଆମେ ତାଙ୍କ ଆଧା ଘଣ୍ଟା ପ୍ରପର ମନିଟର କରିବୁ, କାହାକୁ କିଛି ଅସୁବିଧା ହେଉଛି କି ସେ ବି ମନିଟର କରିବୁ ଆଉର୍ ପୁରା ପ୍ରପର ଶାନ୍ତି ଶୃଙ୍ଖଳା ସହିତ ପ୍ରୋଗ୍ରାମ କରିବୁ। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଟାଉନ୍ ହଲ୍ଠାରେ ଏକ ଆୟୋଜିତ ହୋଇଛି ସମାଜ ମଙ୍ଗଳ ଯୋଜନା ଅନ୍ତର୍ଭୁକ୍ତକରଣ ଶିବିର। କାର୍ଯ୍ୟକ୍ରମକୁ ବିଏମ୍ସି କମିଶନର ଉଦ୍ଘାଟନ କରିଥିବାବେଳେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା ଯୋଗଦେଇ ହିତାଧିକାରୀମାନଙ୍କୁ କାର୍ଡ ଭର୍ତ୍ତା ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ସର୍ବାଧିକ ଭାବେ ପିଏମ୍ ସମୃଦ୍ଧ ଯୋଜନାରେ 2248 ଜଣ, ବିଭିନ୍ନ ପେନ୍ସନରେ 445 ଜଣ ହିତାଧିକାରୀ ଓ କୋଭିଡ୍ ବନ୍ଧୁ ଭାବେ 30 ଜଣଙ୍କୁ ସମ୍ମାନିତ କରାଯାଇଥିବା ବେଳେ ପିଏମ୍ ଆବାସ ଯୋଜନାରେ 298 ଜଣ ହିତାଧିକାରୀ ଏବଂ 132 ଜଣ ହିତାଧିକାରୀମାନଙ୍କୁ ରାସନ କାର୍ଡ଼ ବଣ୍ଟନ କରାଯାଇଥିଲା। ସରକାରଙ୍କ ବିଭିନ୍ନ ସାମାଜିକ ମଙ୍ଗଳ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା, ପିଏମ୍ ଆବାସ ଯୋଜନା ସମେତ ବହୁ ଯୋଜନାରେ ସାମିଲ ହୋଇ ସ୍କିମ୍ର ଲାଭବାନ ହିତାଧିକାରୀମାନଙ୍କୁ ଭର୍ତ୍ତା
ପେନ୍ସନ୍ କାର୍ଡ଼ରେ ପାଖାପାଖି 35,000 ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ବଣ୍ଟନ କରାଯାଇଛି ବୋଲି କହିଛନ୍ତି ମହାନଗର ନିଗମ କମିଶନର। ଆୟୋଜିତ କାର୍ଯ୍ୟକ୍ରମରେ ବିଏମ୍ସି ଡେପୁଟି କମିଶନର ଆଶୁତୋଷ ସାମଲ ସମେତ ନିଗମର ବହୁ କର୍ମଚାରୀ ଉପସ୍ଥିତ ରହିଥିଲେ। ସରକାରଙ୍କର ବିଭିନ୍ନ ସମାଜ ମଙ୍ଗଳ ଯେଉଁ ସ୍କିମ୍ ଅଛି, ଯୋଜନା ଅଛି, ତା'ର ଡିଷ୍ଟ୍ରିବ୍ୟୁସନ୍ ପାଇଁ ଆମର ହିତାଧିକାରୀଙ୍କୁ ଆଜି ଗୋଟେ ପ୍ରୋଗ୍ରାମ୍ କରାଯାଇଥିଲା। ତା ଭିତରେ ଆମର ମଧୁବାବୁ ପେନ୍ସନ୍ ଯୋଜନା ହେଉ, ଆବାସ ଯୋଜନା ହେଉ, ତା ସାଙ୍ଗରେ ଆମର ସେଲ୍ଫ ଏମ୍ପ୍ଲୟମେଣ୍ଟ ପ୍ରୋଗ୍ରାମ୍ ପାଇଁ ଲୋନ୍ ଡିଷ୍ଟ୍ରିବ୍ୟୁସନ୍ ହେଉ, ଏ ବିଭିନ୍ନ ସ୍କିମ୍କୁ ଧରିକି ଆଜି ପ୍ରୋଗ୍ରାମ୍ କରାଯାଇଥିଲା। ପାଖାପାଖି 3,500 ଲାଭାର୍ଥୀଙ୍କୁ ବେନିଫିଟ୍ ଆ ମାଧ୍ୟମରେ ଦିଆଯାଇଛି। ସବୁ ବିଭିନ୍ନ ସ୍କିମ୍କୁ ଧରି ଧରିକି 25 ରାଉଣ୍ଡ ବେନିଫିସରି ଡାକିକି ଏ ବେନିଫିଟ୍ସଟା ଦିଆଯାଇଛି। ଆଜି ବରହମପୁର ମ୍ୟୁନିସିପାଲ କର୍ପୋରେସନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ସମାଜ କଲ୍ୟାଣ ଯୋଜନାରେ ହିତାଧିକାରୀମାନେ ଅଛନ୍ତି। ବିଭିନ୍ନ ଯୋଜନାରେ ପ୍ରାୟ 7-8 ଯୋଜନାରେ ଇନକ୍ଲୁଡ଼ିଂ କୋଭିଡ଼ ବନ୍ଦୀ ଯେଉଁମାନେ କାମ କରିଥିଲେ, କୋଭିଡ଼ରେ ଆକ୍ରାନ୍ତ ହୋଇକି ତା ପରବର୍ତ୍ତୀ ଅବସ୍ଥାରେ ଭଲ ହୋଇକିରି ଅନ୍ୟମାନଙ୍କୁ ଯେଉଁମାନେ ମୋଟିଭେଟ୍ କରିଥିଲେ, ମାନେ ସବୁ ପ୍ରକାର ନିୟମ ମାନିକି ରହିବା ପାଇଁ ଯେଉଁ ମୋଟିଭେଟ୍ କରିଥିଲେ, ସେମାନେ ସେହିପରି କୋଭିଡ଼ ବନ୍ଧୁମାନଙ୍କୁ ଆଜି ପୁରସ୍କୃତ କରାହେଇଛି। ଏବଂ ଅନ୍ୟାନ୍ୟ ହିତାଧିକାରୀମାନେ ସେ ରେସନ୍ କାର୍ଡ଼ରୁ ଧରି ଆବାସ ଯୋଜନାକୁ ଧରି ବିଭିନ୍ନ ଯୋଜନା ଭିତରେ ଯେଉଁମାନେ ପାଇଛନ୍ତି ଆଜି ହିତାଧିକାରୀମାନେ, ସେମାନଙ୍କୁ ଆଜି ସମସ୍ତଙ୍କୁ ଏକ ସମାଗମ କରିକି ସମସ୍ତଙ୍କୁ ଡାକି ଗୋଟେ ଜାଗାରେ ବରହମପୁର ମ୍ୟୁନିସିପାଲ ତରଫରୁ କାର୍ଯ୍ୟକ୍ରମ ହୋଇଥିଲା। ଏବଂ ସମସ୍ତେ ହିତାଧିକାରୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଭିନ୍ନ ସମାଜ କଲ୍ୟାଣ ଯୋଜନା ସେଥିରେ ବିଷୟରେ କୁହାଯାଇଥିଲା ଏବଂ ସମସ୍ତେ ମଧ୍ୟ ସନ୍ତୋଷ ପ୍ରକାଶ କରିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହିପରି ପ୍ରୟାସ ଯୋଗୁଁ ସେମାନେ ବଡ଼ ଏତେ ବଡ଼ ମହାମାରୀ କୋଭିଡ଼ରେ ମଧ୍ୟ ସେମାନଙ୍କୁ କିଛି ଅସୁବିଧା ହୋଇନି, ମତ ମଧ୍ୟ ବ୍ୟକ୍ତ କରିଥିଲେ ଏହିପରି କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଟିକା ନେଇଛନ୍ତି ଏବଂ ଆଜିଠୁ ବରିଷ୍ଠ ନାଗରିକମାନେ ଟିକା ପାଇବାରେ ସମସ୍ତେ ସମର୍ଥ ହୋଇପାରିବେ, ସମସ୍ତେ ସକ୍ଷମ ହୋଇପାରିବେ ଏବଂ ପର୍ଯ୍ୟାୟକ୍ରମେ ସମସ୍ତେ ବରିଷ୍ଠ ନାଗରିକ ପାଇବେ। ପ୍ରଥମ ପର୍ଯ୍ୟାୟରେ କୋଭିଡ଼ ଯୋଦ୍ଧାମାନଙ୍କୁ ଟିକା ଦିଆଯାଇଥିଲା ଏବଂ ଆଜି ସିନିୟର ସିଟିଜେନ୍ମାନଙ୍କୁ ଆରମ୍ଭ ହେଲା। ଇଏ ଆମ ପାଇଁ ସମସ୍ତଙ୍କ ପାଇଁ ଏକ ଖୁସି ଖବର, କିନ୍ତୁ ମୁଁ ସମସ୍ତଙ୍କୁ ନିବେଦନ କରିବି ଆପଣମାନଙ୍କ ମାଧ୍ୟମରେ ସମ୍ପୂର୍ଣ୍ଣ ଟିକାକରଣ ନ ହେବା ଯାଏ ଆମେ ସମସ୍ତେ ମାସ୍କ ପରିଧାନ କରିବା ଏବଂ ଏ ରୋଗ ପୁରା ନ ଗଲା ଯାଏଁ ଆମେ ହାତ ଧୋଇବା ଏବଂ ସରକାର ଯେଉଁ କଥା ଯୋଗୁଁ ବାରମ୍ବାର କହୁଛନ୍ତି ନିଜ ଭିତରେ ଦୂରତ୍ୱ ରକ୍ଷା କରିବା ଏବଂ ଏଇ ଜିନିଷକୁ ଧ୍ୟାନ ରଖି ଟିକା ନେଲେ ମଧ୍ୟ ଏଇ ଜିନିଷକୁ ଧ୍ୟାନ ରଖି ଆମେ କାର୍ଯ୍ୟକ୍ରମ କରିବା ପାଇଁ ପଡ଼ିବ, କାରଣ କରୋନାକୁ ଆମେ ମୂଳୋତ୍ପାଟନ କରିବା ପାଇଁ ପଡ଼ିବ। ବ୍ରହ୍ମପୁରରେ ଆଜି ଭିଜିଲାନ୍ସ ଏସ୍ପି ଭାବରେ ଶାନ୍ତନୁ କୁମାର ପାଢ଼ୀ କାର୍ଯ୍ୟଭାର ଗ୍ରହଣ କରିବା ସହ ଦୁର୍ନୀତିମୁକ୍ତ ଜିଲ୍ଲା ଗଠନ ନିମନ୍ତେ ଜନସାଧାରଣ ଓ ଗଣମାଧ୍ୟମଙ୍କ ସହଯୋଗ ନିହାତି ଆବଶ୍ୟକ ବୋଲି କହିଛନ୍ତି। ବ୍ରହ୍ମପୁର ଭିଜିଲାନ୍ସ ଡିଭିଜନର ସମସ୍ତ ଅଫିସରଙ୍କୁ ବିଶ୍ୱାସକୁ ନେଇ ଆଉ ଦୁର୍ନୀତିଖୋର ଅଧିକାରୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯିବ ଏବଂ ସେଥିପାଇଁ ମୁଁ ଜନସାଧାରଣ ଏବଂ ମିଡ଼ିଆ ଭାଇମାନଙ୍କର ସହଯୋଗ କାମନା କରୁଛି। ମଣ୍ଡିରେ ଧାନ ସଂଗ୍ରହରେ ସମସ୍ୟାକୁ ନେଇ ବୁଗୁଡ଼ା ତହସିଲ ଘେରାଉ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ତହସିଲର ବିଭିନ୍ନ ଗ୍ରାମର ଶତାଧିକ ଚାଷୀ ଦ୍ୱାରା ବୁଗୁଡ଼ା ତହସିଲ ଅଫିସ ଘେରାଉ ଓ ବିକ୍ଷୋଭ ପ୍ରଦର୍ଶନ। ଉତ୍ପାଦିତ ଧାନକୁ ଇଜାବତ ପ୍ରଶାସନ ଚାଷୀଙ୍କଠାରୁ ସଂଗ୍ରହ କରିବାରେ ବିଫଳତାକୁ କେନ୍ଦ୍ର କରି ଚାଷୀମାନେ ଆଜି ଏକତ୍ରିତ ହୋଇ ତହସିଲ ଅଫିସରେ ଧାରଣାରେ ବସିଥିଲେ। କେତେକ ଚାଷୀଙ୍କୁ ଧାନ ନେବା ପାଇଁ ଟୋକିନ ଦିଆଯାଇଥିବା ପରେ ମଧ୍ୟ ଧାନ ସଂଗ୍ରହ ନ କରିବା, ଅନ୍ୟ ଚାଷୀମାନଙ୍କୁ ଏବେ ପର୍ଯ୍ୟନ୍ତ ଧାନ ବିକ୍ରି ପାଇଁ ଟୋକେନ୍ ନ ଦେବା ଆଦି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଚାଷୀକୁଳ ଏକତ୍ରିତ ହୋଇଛନ୍ତି, କାରଣ ବର୍ଷକ ଉତ୍ପାଦିତ ଶସ୍ୟକୁ ବିକ୍ରି କରିବାରେ ଯେଉଁ ସମସ୍ୟା ଦେଖାଦେଇଛି ତାହା ଚାଷୀଙ୍କ ମାନସିକ ଚିନ୍ତା ବୃଦ୍ଧି କରିଛି। ଖରାରେ ପଡ଼ିରହିଥିବା ଧାନ ଅନେକ ସମୟରେ ବର୍ଷା ଓ ନିଆଁ ପରି ଭୟ ଥିବାରୁ ଯଦି ଏହାଦ୍ୱାରା କିଛି କ୍ଷତି ହୁଏ ସେଥିପାଇଁ ପ୍ରଶାସନ ଦାୟୀ ରହିବ କି, ଏହା ଚାଷୀମାନେ ପ୍ରଶ୍ନ କରିଛନ୍ତି। ଏପଟେ ବୁଗୁଡ଼ା ତହସିଲଦାର ମାର୍ଚ୍ଚ ମାସ ଶେଷ ସୁଦ୍ଧା ସମସ୍ତ ଚାଷୀଙ୍କ ଧାନକୁ ମଣ୍ଡି ମାଧ୍ୟମରେ ସଂଗ୍ରହ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତହସିଲଦାରଙ୍କ ପ୍ରତିଶ୍ରୁତି ପରେ ଚାଷୀମାନେ ଧାରଣାରୁ ହଟିଛନ୍ତି। ସମସ୍ତଙ୍କର ଧାନ ଉଠିବ, କୌଣସି ଚାଷୀ ବଞ୍ଚିତ ହେବେ ନାହିଁ, ଟୋକନ ଲାପ୍ସ କଲେ ମଧ୍ୟ ଧାନ ଉଠିବ, ବୁଝିଲେ। ଏବଂ
ଯେଉଁମାନଙ୍କର ଟୋକନ ସାତ ଦିନ ଭିତରେ ଲାପ୍ସ କରିଯାଉଛି ଆମର ସପ୍ଲାଇ ଇନ୍ସପେକ୍ଟର ଏମ୍ଆଇ ଦେଇଥିଲେ ତିନିଟା ସୋସାଇଟି ମୁଁ ମେସେଜ୍ କରିଥିଲି ସିଏସ୍ଙ୍କୁ ସିଏ ବି ଦେଲେ ଖୋଳଖାଡ଼ି 600 ଗୋଲିଆ 600 ଗୋଳାବନ୍ଧ କେତେ 291.5 ଏବଂ ଆପଣମାନଙ୍କର ଯେଉଁମାନଙ୍କର ଟୋକନ ଲାପ୍ସ କରିଯାଉଛି କାଲି ମୋତେ ଗୋଟେ ମେସେଜ୍ ଆସିଲା ମୋ ଇନଫର୍ମର ଦ୍ୱାରା ଏ କରଣାବାଡ଼ି ପ୍ୟାକ୍ସର 700 କ୍ୱିଣ୍ଟାଲ ଦରକାର। ବ୍ରହ୍ମପୁରରୁ ଦିନେଶ ପଟ୍ଟନାୟକ ଓ ବୁଗୁଡ଼ାରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ। ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।